ଶୁଭ ସକାଳ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ ପାଠର ଆମେ ଓଡ଼ିଆ ଜାଣିବା। କାହିଁକି ପ୍ରାୟତଃ ପିଲାମାନଙ୍କର ଧାରଣା ଥାଏ ଯେ ସଂସ୍କୃତ କଠିନ, କିନ୍ତୁ ଠିକ୍ ସେମିତି ନୁହେଁ। ସଂସ୍କୃତ ସରଳ, ଆମ ତାହାକୁ ଜାଣିନଥାଉ। ସମାଜରେ ସଂସ୍କୃତର କଥାବାର୍ତ୍ତା ଲୋକେ କରିନଥାନ୍ତି ବା ପତ୍ର ପତ୍ରିକା, କୌଣସି ଟିଭି ପ୍ରୋଗ୍ରାମ କିମ୍ବା ରେଡ଼ିଓରେ ମିଳିନଥାଏ। ସେଥିପାଇଁ ସଂସ୍କୃତ ଦିନକୁ ଦିନ କଠିନ ମାନେ ଅନୁଭବ ହେଉଛି। ଲୋକମାନଙ୍କର ଭ୍ରାନ୍ତ ଧାରଣା ମଧ୍ୟ ଅଛି, କିନ୍ତୁ ଆମେ ତାହାକୁ ଜାଣିବାକୁ ଆମେ ଚାହିଁଲେ ତାକୁ ସରଳ କରିପାରିବା। ତ ଆସନ୍ତୁ, ଦଶମ ଶ୍ରେଣୀର ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁ ପାଠଟିକୁ ଆମେ ଓଡ଼ିଆରେ ତାର ବୁଝିବାକୁ ଚେଷ୍ଟା କରିବା, ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା ଆଉ ଏହାର ଓଡ଼ିଆ ଜାଣିବା। ସୁଶିଷ୍ୟ ଉପମନ୍ୟୁ। ସୁ ବୋଲି ଉତ୍ତମ, ଶିଷ୍ୟ ବୋଲି ଛାତ୍ର, ଉପମନ୍ୟୁ, ଉପମନ୍ୟୁ ଗୋଟିଏ ଉତ୍ତମ ଛାତ୍ର ବୋଲି ଉତ୍ତମ ଛାତ୍ର ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନକାଳାत् ପ୍ରଚଳିତः ଗୁରୁଶିଷ୍ୟयोः ସମ୍ବନ୍ଧः ଅଦ୍ୟାପି ଅନୁସରଣୀୟः। ଆଜ୍ଞା ଗୁରୁଣାम् ଅଭିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତିः ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାम् ଅନୁଭୂୟତେ। ଏହାକୁ ଆମେ ଓଡ଼ିଆରେ ଜାଣିବା। ବ୍ୟାସଦେବ ବିରଚିତା, ବ୍ୟାସଦେବଙ୍କ ରଚିତ ଗ୍ରନ୍ଥ ମହାଭାରତ, ମହାଭାରତମ ଇତି ଆର୍ଷ ଗ୍ରନ୍ଥା, ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ବା ଋଷି ପ୍ରଣୀତ ଗ୍ରନ୍ଥରୁ, କାହିଁକି ନା ବ୍ୟାସଦେବ ଜଣେ ଋଷି ଥିଲେ ବା ମୁନି ଥିଲେ। ଇଦಂ କଥାବସ୍ତୁ ଆନିତମ, ଏହି କଥାବସ୍ତୁଟିକୁ ଅଣାଯାଇଅଛି ବା ସଂକଳନ କରାଯାଇଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳରୁ ଚାଲି ଆସୁଥିବା, ଗୁରୁ ଶିଷ୍ୟୟୁ ସମ୍ବନ୍ଧ, ଗୁରୁ ଶିଷ୍ୟ ଦୁଇ ଜଣଙ୍କର ସମ୍ବନ୍ଧ ସମ୍ପର୍କ, ଅଦ୍ୟାପି ଅନୁସରଣୀୟ, ଆଜି ମଧ୍ୟ ଅନୁସରଣର ଯୋଗ୍ୟ ଅଟେ ବା ଅନୁକରଣର ଯୋଗ୍ୟ ଅଟେ। ଆଜ୍ଞା ଗୁରୁଣାମ ଅଭିଚାରଣୀୟା, ଆଜ୍ଞା ବୋଲେ ଆଦେଶ ବା ଉପଦେଶ, ଗୁରୁଣାମ ଅଭିଚାରଣୀୟା, ଗୁରୁମାନଙ୍କର ଉପଦେଶ ଅବିଚାରଣୀୟ ଅଟେ, ଅର୍ଥାତ୍ ତା ଉପରେ ଲାଭ କ୍ଷତି ବିଚାର ନ କରିକି ଯାହା ଆମକୁ ଉପଯୁକ୍ତ ଆଦେଶ ଦେଲେ ସେହି ଆଦେଶଟିକୁ ଆମେ ଆମ ଜୀବନରେ ପାଳନ କରିବା। ଇତି ନା ବୋଲି, ନୀତିରତ ପ୍ରଦର୍ଶିତା ବୋଲି ନୀତି ବା ନିୟମଟି ଏଠି ପ୍ରଦର୍ଶନ କରାଯାଇଅଛି। ଗୁରୁଭକ୍ତି, ଗୁରୁଭକ୍ତିର, ଶିଷ୍ୟସ୍ୟ ନିଷ୍ଠାୟା ଚ, ଓ ଶିଷ୍ୟର ନିଷ୍ଠାର, ସୁଫଳ ସୁଫଳମସ୍ୟାମ କଥାୟାମ ଅନୁଭୂୟତି, ସଫଳତା ଏହି କଥାରେ ଅନୁଭବ ଅନୁଭୂତି କରାଯାଇଛି ବା ଅନୁଭବ କରାଯାଇଅଛି। ଆसीत् ଧୌମ୍ୟସ୍ୟ ଋଷିः ଉପମନ୍ୟୁ ନାମ ଶିଷ୍ୟः। ଉପାଧ୍ୟାୟସ୍तं ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଅଧ୍ୟା ଉପାଧ୍ୟାୟ ବଚନାत् ଦିବା ଗାः ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟାଗ୍ରତः ସ୍ଥିତ୍वा ନମସ୍ଚକାର। ଆକୁ ବୁଝିବା। ଆसीत् ଧୌମ୍ୟସ୍ୟ ଋଷିः ଉପମନ୍ୟୁ ନାମ ଶିଷ୍ୟः। ଧୌମ୍ୟସ୍ୟ ଋଷିः ଉପମନ୍ୟୁ ନାମ ଶିଷ୍ୟः ଆसीत्, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଉପାଧ୍ୟାୟ ତମ୍ ତାକୁ, ଗୋରକ୍ଷଣାୟ ଗାଈମାନଙ୍କ ରକ୍ଷା ପାଇଁ ବା ଗାଈ ଚରେଇବା ପାଇଁ, ପ୍ରେଷୟତି ସ୍ମ ତାଙ୍କୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାत् ଦିବା ଗାः ରକ୍ଷିତ୍वा ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍वा ନମଶ୍ଚକାର। ସହ ସିଏ, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବା ଗୁରୁଙ୍କ ବଚନରୁ ବା ଗୁରୁଙ୍କର ଉପଦେଶ ହେତୁ, ଦିବା ଗାହା ରଖିତ୍ୱା ଦିବସରେ ଗାଈଗୁଡ଼ିକ ମାନେ ଚରାଇ ବା ରକ୍ଷା କରି, ଦିବସ କ୍ଷୟେ ଦିନ ବା ସନ୍ଧ୍ୟା ସମୟରେ, ଦିବସ କ୍ଷୟେ ସନ୍ଧ୍ୟା ସମୟରେ, ଉପାଧ୍ୟାୟସ୍ୟ ଅଗ୍ରତଃ ଉପାଧ୍ୟାୟଙ୍କର ବା ଗୁରୁଙ୍କର ଆଗରେ, ସ୍ଥିତ୍ୱା ନମସ୍ଚକାର ସେ ଛିଡ଼ା ହୋଇ ନମସ୍କାର କରୁଥିଲେ। ଗୁରୁସ୍ତମ ହୃଷ୍ଟମ ପୃଷ୍ଟମ ଦୃଷ୍ଟ୍ୱା ଉବାଚ ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, ବତ୍ସ ହେ ଶିଷ୍ୟ, କେନ ବୃତ୍ତିಂ କରୋଷି, କେନ ବୃତ୍ତିಂ କରୁଛି କରୁସି, ତୁମେ କିପରି ଜୀବନ ଧାରଣ କରୁଛ ବା କେଉଁ ବୃତ୍ତି କରି ତୁମେ ବଞ୍ଚୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦୀ ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭକ୍ଷେଣ ବୃତ୍ତିಂ କରୋମି ଭିକ୍ଷା ଦ୍ୱାରା ବୃତ୍ତି କରୁଛି ବା ଭିକ୍ଷା ଜୀବିକା ଦ୍ୱାରା ମୋର ଜୀବନଟିକୁ ବଞ୍ଚଉଛି। ଉପାଧ୍ୟାୟ ପ୍ରତ୍ୟୁବାଚ ଉପାଧ୍ୟାୟ ପ୍ରତ୍ୟୁବାଚ ତାଙ୍କୁ ପୁଣି ପଚାରିଲେ, ମହ୍ୟମ ଅନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ। ମହ୍ୟମ ଅନିବେଦ୍ୟ, ମହ୍ୟମ ନ ନିବେଦ୍ୟ, ମୋତେ ନ ଜଣାଇ ବା ମୋତେ ନ କହି, ମୋତେ ନ ଦେଇ, ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ ଭିକ୍ଷାକୁ ତୁମେ ଖାଇବା ଉଚିତ ନଥିଲା, ବା ତୁମେ ମୋତେ ନ ଜଣେଇକି ଭିକ୍ଷାକୁ ଗ୍ରହଣ କରିବ ନାହିଁ। ତତଃ ଉପମନ୍ୟୁ ତାପରେ ଉପମନ୍ୟୁ, ତଥା ଇତ୍ୟୁକ୍ତ୍ୱା ତଥା ବୋଲି ଠିକ୍ ଅଛି, ଇତି ଉକ୍ତ୍ୱା ବୋଲି କହି, ଗୁରବେ ଗୁରୁଙ୍କଠାରେ, ସର୍ବଂ ଭକ୍ଷ୍ୟମ ନ୍ୟବେଦୟତ୍ ସମସ୍ତ ଭିକ୍ଷା ବା ଯାହା ମିଳିଥିଲା ତାକୁ ସେ ଗୁରୁଙ୍କଠାରେ ସମର୍ପଣ କରିଦେଲା। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ ଅଗୃହ୍ଣାତ୍ ଉପାଧ୍ୟାୟଟି ତସ୍ମାଦେବ ତାଠାରୁ ହିଁ, ସର୍ବಂ ସମସ୍ତ, ଭକ୍ଷ୍ୟମ ଭିକ୍ଷାକୁ, ଅଗୃହ୍ଣାତ୍ ଗ୍ରହଣ କରିନେଲେ। ଅଥା ଅନ୍ୟ ଦିହୁ ଅଥ ଅଥ ବୋଇଲେ ତାପରେ, ଅନ୍ୟ ଦିହୁ ଅନ୍ୟ ଦିନରେ, ସହ ସିଏ, ଅହନି ଗାହା ରକ୍ଷିତ୍ୱା ଦିବସରେ ଗାଈଗୁଡ଼ିକ ଚରାଇବା ରକ୍ଷା କରି, ନିଶାମୁଖେ ସନ୍ଧ୍ୟା ସମୟରେ, ଗୁରୁଃ ପୁରତଃ ସ୍ଥିତ୍ୱା ଗୁରୁଙ୍କର ଆଗରେ ଛିଡ଼ା ହୋଇ, ନମସ୍ଚକାର ନମସ୍କାର କଲେ। ତମ୍ ଉପାଧ୍ୟାୟ ତଥାପି ହୃଷ୍ଟಂ ପୃଷ୍ଟಂ ଦୃଷ୍ଟ୍ୱା ଉବାଚ ତମ୍ ତାଙ୍କୁ, ଉପାଧ୍ୟାୟ ଗୁରୁଜୀ ବା ସେଇ ତାଙ୍କ ଶିକ୍ଷକ ଧୌମ୍ୟ ଋଷି, ତଥାପି ଆହୁରି ମଧ୍ୟ, ତଥାପି ମଧ୍ୟ, ହୃଷ୍ଟಂ ପୃଷ୍ଟಂ ଦୃଷ୍ଟ୍ୱା ହୃଷ୍ଟପୃଷ୍ଟ ଦେଖି, ଉବାଚ ପଚାରିଲି, କେନ ଇଦାନୀଂ ବୃତ୍ତିಂ କରୋଷି, କେନ ଇଦାନୀଂ ବୃତ୍ତିಂ କରୋଷି କିପରି ଏବେ ବୃତ୍ତିಂ କରୋଷି ଜୀବିକା କରୁଛ ବା କେମିତି ଭାବରେ ତୁମେ ବଞ୍ଚୁଛ? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ ଉପମନ୍ୟୁଟି ଉପାଧ୍ୟାୟକୁ ପ୍ରତି ଅଭାସତ ପ୍ରତ୍ୟାଭାସତ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭବତେ ପୂର୍ବಂ ଭକ୍ଷ୍ୟମ ନିବେଦ୍ୟ ଆପଣଙ୍କଠାରେ ପ୍ରଥମ ବା ପୂର୍ବରୁ ଭିକ୍ଷାଗୁଡ଼ିକୁ ନିବେଦ୍ୟ ସମର୍ପଣ କରି, ଅପରମ ଚରାମି ତାପରେ ପୁଣି ଆଉଥରେ ଭିକ୍ଷା ମାଗୁଛି, ଅପରମ ଚରାମି ତେନ ବୃତ୍ତିମ କରୋମି ତା ଦ୍ୱାରା ମୁଁ ବଞ୍ଚୁଛି ବା ସେହି ବୃତ୍ତି କରିକି ମୁଁ ନିଜର ଜୀବନ ନିର୍ବାହ କରୁଛି ବୋଲିକିରି ଉପମନ୍ୟୁ। ତମ୍ ଗୁରୁಂ ପ୍ରତ୍ୟବଦତ୍ ତମ୍ ତାକୁ ବା ଉପମନ୍ୟୁକୁ, ଗୁରୁ ପ୍ରତ୍ୟବଦତ୍ ଗୁରୁଟି ପ୍ରତ୍ୟୁତ୍ତର ଦେଲେ, କହିଲେ, ନୈତତ୍ ନ୍ୟାୟମ୍ ତାହା ଅନ୍ୟାୟ ଅଟେ, ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାಂ ଏହାଦ୍ୱାରା ଅନ୍ୟ ଭିକ୍ଷୋପଜୀବିନାಂ ଭିକ୍ଷାୟାମ ଉପଯୋଗିନାಂ ତ ଯେଉଁ ଭିକ୍ଷାରେ ଯେଉଁମାନେ ବଞ୍ଚୁଥିବେ ବା ବ୍ରହ୍ମଚାରୀମାନେ, ମୃତ୍ୟୁପରୋଧം କରୋଷି ମୃତ୍ୟୁ ବୃତ୍ତି ଅପରୋଧം ତ ତମେ ଅନ୍ୟ ବ୍ରହ୍ମଚାରୀ ବା ଭିକ୍ଷୁକମାନଙ୍କର ବୃତ୍ତିରେ ଅପରୋଧ ଅବରୋଧ ସୃଷ୍ଟି କରୁଛ, ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ ଏହିପରି କରିବା ଉଚିତ ନଥିଲା, ନ କରିବା କରିବା ଠିକ୍ ନୁହଁ। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ଯାନ୍ ଯାନ୍ ଉପାୟାନ ଯାନ୍ ଜାନୁପାୟାନ ଅକରୋତ ଅଥ ଏହାପରେ ଉପମନ୍ୟୁ ଉପମନ୍ୟୁଟି ବୃତ୍ତ୍ୟର୍ଥମ ଜୀବିକା ପାଇଁ, ଯାନ୍ ଯାନ୍ ଉପାୟାନ ଯେଉଁ ଯେଉଁ ଉପାୟ ଗୁଡ଼ିକୁ, ଅକରୋତ କରିଲେ, ଗୁରୁସ୍ତମ ସର୍ବେଭ୍ୟಂ ନ୍ୟବାରୟତ୍ ଗୁରୁ ତମ୍ ଗୁରୁଃ ତମ୍ ଗୁରୁସ୍ତମ ଗୁରୁ ତାଙ୍କୁ, ସର୍ବେଭ୍ୟ ନିବାରୟତ୍ ସମସ୍ତ ମାନେ ବୃତ୍ତିରୁ ନିବାରଣ କଲେ ବା ମନା କଲେ। ଏବଂ ପ୍ରତିଷିଦ୍ଧ ଏହିପରି ମନା କରିବା, ନିଷେଧ କରିବା ଦ୍ୱାରା ସହ ସିଏ କଦାଚିତ ଅରଣ୍ୟ କ୍ଷୁଧାର୍ତ୍ତଃ, କଦାଚିତ ଥରେ ଅରଣ୍ୟରେ କ୍ଷୁଧାର୍ତ୍ତଃ ଭୋକିଲା ହୋଇ ଭ୍ରମଣ ବୁଲୁ ବୁଲୁ ଅର୍କ ପତ୍ରାଣି ଅଭକ୍ଷୟତ୍, ଅର୍କ ପତ୍ର ଗୁଡ଼ିକୁ ଖାଇଗଲେ। ତୈହି ଭକ୍ଷିତୈ, ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତଃ, ଦୃଷ୍ଟିହୀନ ହୋଇଗଲେ। ତତଃ ସହ, ତାପରେ ସେ ଗଚ୍ଛନ୍ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ, ଏହାପରେ ତାଙ୍କର ନ ଆସିବା ଯୋଗୁଁ ସୂର୍ଯ୍ୟ ଚ ଅସ୍ତମ ଗତେ, ଓ ସୂର୍ଯ୍ୟ ଅସ୍ତ ହୋଇଯିବାରୁ ଅଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଜଣକ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସମସ୍ତ ନିଷିଦ୍ଧ କରାଗଲା ବା ମୁଁ ସମସ୍ତ ତାର ବୃତ୍ତି ଗୁଡ଼ିକୁ ନିଷେଧ କଲି। ସହ ନିୟତମ କୁପିତ ନାଗଚ୍ଛତି, ସ ନିଶ୍ଚିତ, ନିୟତମ ନିଶ୍ଚିତ ଭାବରେ, କ୍ରୋଧିତ ହୋଇ, ନ ଆଗଚ୍ଛତି ନା ଆଗଚ୍ଛତି, ସେ ଆସୁନାହିଁ। ତସ୍ମାତ୍ ତେଣୁକରି ହେଁ ସହ ଅନ୍ବିଷ୍ୟତାମ, ତାକୁ ଖୋଜିବା ଉଚିତ। ଇତ୍ୟୁକ୍ତ୍ୱା ଏହିପରି କହି ଶିଷ୍ୟୈଃ ସାର୍ଧಂ, ଶିଷ୍ୟମାନଙ୍କ ସହିତ ଅରଣ୍ୟମ ଗତ୍ୱା, ଜଙ୍ଗଲକୁ ଯାଇ ତମ୍ ଆହୁତବାନ, ତାକୁ ଡାକିଲେ। ଭୋଃ ଉପମନ୍ୟୁଃ, ହେ ଉପମନ୍ୟୁ, କୁତ୍ରାସି, କୁତ୍ର ଯୋଗସି କୁତ୍ରାସି, କେଉଁଠି ଅଛ? ବତ୍ସ, ହେ ଶିଷ୍ୟ, ଏହିତି ଆସ। ସହ ଉପାଧ୍ୟାୟ ବଚନಂ ଶ୍ରୁତ୍ୱା ପ୍ରତ୍ୟବାଚ, ସେ ଉପାଧ୍ୟାୟ ବା ଗୁରୁଜୀଙ୍କର ବଚନಂ ଶ୍ରୁତ୍ୱା ବଚନ ଶୁଣି ପ୍ରତି ଉବାଚ ପ୍ରତ୍ୟୁବାଚ, ଗୁରୁଜୀଙ୍କ ପ୍ରତି କହିଲା ବା ଉତ୍ତର ଦେଲା। ଅସ୍ମିନ୍ କୂପେ ପତିତୋହମ୍, ଅହମ୍ ଅସ୍ମିନ୍ କୂପେ ପତିତଃ, ମୁଁ ଏହି କୂଅରେ ପଡ଼ିଯାଇଅଛି। ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ଉପାଧ୍ୟାୟଟି ବା ଗୁରୁଜୀ ତାଙ୍କୁ ଅପୃଚ୍ଛତ୍ ପଚାରିଲେ। କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତୋ ଅସି, କଥମ୍ ତ୍ୱମ୍ କିପରି ତୁମେ, ଅସ୍ମିନ୍ କୂପେ ଏହି କୂପରେ, ପତିତୋ ଅସି ପଡ଼ି ଯାଇଅଛ ବା କିପରି ଭାବରେ ତୁମେ ଏହି କୂଅରେ ପଡ଼ିଗଲ? ସହ ପ୍ରତ୍ୟଭାସତ, ସେ ପ୍ରତ୍ୟୁତ୍ତର ଦେଲା, ଅର୍କପତ୍ରାଣୀ ଭକ୍ଷ୍ୟଦିତ୍ୱା, ଅର୍କପତ୍ର ଗୁଡ଼ିକ ଖାଇବା ଦ୍ୱାରା ନୟନାଭ୍ୟାମ ଅନ୍ଧଃ ସଁ, ଦୁଇଟି ଆଖି, ନୟନାଭ୍ୟାମ ତ ଦୁଇଟି ଆଖିରେ ଅନ୍ଧ ହୋଇ ଭ୍ରମଣ ବୁଲୁ ବୁଲୁ ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ଅହମ୍ ପତିତଃ ମୁଁ ପଡ଼ିଯାଇଅଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଉପାଧ୍ୟାୟଟି କହିଲେ, ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ରାଜବୈଦ୍ୟ ଏବଂ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥୟସ୍ୱ ପ୍ରାର୍ଥନା କର। ତୌ ଦେବ ବିଷୟୌ, ସେଇ ଦେବ ବୈଦ୍ୟମାନେ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମାନ କରିବେ ବା ଆଖିର ଦୃଷ୍ଟିଶକ୍ତି ଫେରାଇ ଦେବେ। ଗୁରୁଣାମ ଏବଂ ଉକ୍ତଃ, ଗୁରୁଙ୍କ ଦ୍ୱାରା ଏପରି କୁହାଯାଇଥିବା ବା ଗୁରୁ ଯାହା ଏମିତି କହିଲେ, ସହ ଅଶ୍ୱିନୀ କୁମାର ସ୍ତୁତବାନ, ସେ ଅଶ୍ୱିନୀ କୁମାରମାନଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା, ଏହାପରେ ତାଙ୍କ ସ୍ତୁତିରେ ପ୍ରସନ୍ନ ଖୁସି ହୋଇ ଅଶ୍ୱିନୀ କୁମାର ଅଶ୍ୱିନୀ କୁମାର ଦୁଇ ଜଣ ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁ ପ୍ରାହତୁଃ, ଉପମନ୍ୟୁକୁ ଆହୁ ପ୍ରାହତୁଃ ମାନେ ଡାକିଲି। ବସ ଇମମ୍ ଅପୁପମ ଭକ୍ଷୟ, ହେ ବସ ଏଇ ପିଠାଟିକୁ ଖାଇଯାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଜଣାଇ ଇମମ୍ ଅପୁପମ ଏହି ପିଠାଟିକୁ ନ ଭକ୍ଷୟିଷ୍ୟାମି ମୁଁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତହୁ, ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ ଡାକିଲେ, ବସ ଆବାମ ତେ ଅନୟା ଗୁରୁଭକ୍ତିଆ, ଆମେ ଦୁହେଁ ତୁମର ଗୁରୁଭକ୍ତି ଦ୍ୱାରା, ଅନୟା ଅନନ୍ୟ ଗୁରୁଭକ୍ତି ଦ୍ୱାରା ଅତୀବ ପ୍ରୀତୋ ସ୍ୱ ବହୁତ ଖୁସି ଅତ୍ୟନ୍ତ ପ୍ରସନ୍ନ ହୋଇଗଲୁ। ଚକ୍ଷୁଷ୍ମାନ ଭବ, ତୁମେ ଚକ୍ଷୁଷ୍ମାନ ହୁଅ, ଚକ୍ଷୁଷ୍ମାନ ହୁଅ। ଶ୍ରୀୟସ୍ତେ ଭବିଷ୍ୟତି, ତୁମର କଲ୍ୟାଣ ହେଉ। ଯଶସ୍ୱୀ ଭବ, ତୁମେ ଯଶସ୍ୱୀ ହୁଅ। ତତଃ ଉପମନ୍ୟୁ, ତାପରେ ଉପମନ୍ୟୁ ଲବ୍ଧ ଚକ୍ଷୁ, ଚକ୍ଷୁକୁ ଲାଭ କରି ଉପାଧ୍ୟାୟಂ ନିକଷା ଆଗତ୍ୟ ଗୁରୁଜୀଙ୍କ ନିକଟକୁ ଆସି ପ୍ରାଣବତ୍ ପ୍ରାଣବତ୍ ପ୍ରଣାମ କରି ସର୍ବಂ ଚ ଅବଦତ୍, ସର୍ବಂ ଚ ସର୍ବಂ ଅବଦତ୍ ଚ, ତ ସମସ୍ତ କଥା କହିଲା ଓ ସମସ୍ତ କଥା କହିଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଉପାଧ୍ୟାୟ ତା ଉପରେ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ସନ୍ତୁଷ୍ଟ ହୋଇ ବା ପ୍ରୀତି ପୀଡ଼ିତ ହୋଇ ଅବଦତ୍ କହିଲେ, ବର୍ଷ ହେ ଶିଷ୍ୟ, ଅଶ୍ବିନୀ କୁମାରୌ ଯଥା ଆହୋତୁହୁ, ତ ଅଶ୍ବିନୀ କୁମାର ଯେମିତି କହିଲେ, ତଥାତି ଶ୍ରୀୟୋ ଭବିଷ୍ୟତି, ସେହି ପରି ଭାବରେ ତୁମର କଲ୍ୟାଣ ହେଉ ବା କଲ୍ୟାଣ ହେବ। ସର୍ବୀ ବେଦାଃ ସର୍ବାଣୀ ଧର୍ମଶାସ୍ତ୍ରାଣୀ, ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ତେ ପ୍ରତିଭାସ୍ୟନ୍ତି, ତୁମକୁ ମାନେ ପ୍ରତିଭାସ୍ୟନ୍ତି ଅର୍ଥାତ୍ ତୁମେ ସେଥିରେ ଗ୍ରହଣ କରି ଦୀପ୍ତିମାନ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସମସ୍ତ ଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ, ଉପାଧ୍ୟାୟଙ୍କ ବଚନରୁ ଉପମନ୍ୟୁ ତଥୈବ ଅଭବତ୍, ତାଙ୍କର ଜୀବନରେ ସେମିତି ହେଲା। ଅତଃ ଏଣୁକରି ସାଧୁକ୍ତମ୍ ଠିକ୍ ଭାବରେ କୁହାଯାଇଛି, ଗୁରୁ ଭକ୍ତିଆ କିମ୍ ନ ସିଦ୍ଧ୍ୟତି, ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧି ଲାଭ ହୋଇନଥାଏ। ତ ମୁଁ କହିବାର ମାନେ ଆପଣ ଆକୁ ଶୁଣନ୍ତୁ, ଆଉ ବାରମ୍ବାର ଶୁଣିଲା ପରେ ଏ ଶବ୍ଦ ଗୁଡ଼ିକ ଆପଣଙ୍କର ମନରେ ରହିଯିବ। ଏହାପରେ ଆମେ ଦେଖିବା ଅନ୍ୟ ବିଷୟ ପାଠ ଗୁଡ଼ିକର ଅନୁବାଦ କରାହେଇକି ଆପଣଙ୍କୁ ଦିଆଯିବ, ଆପଣ ତାହାକୁ ଶୁଣିକି ଦେଖିକି ମନେ ରଖିବେ। ତାପରେ ବ୍ୟାକରଣ ବିଷୟଟାକୁ ଆଲୋଚନା କରାଯିବ, କାହିଁକିନା ଭାଷାରେ ଯଦି ବ୍ୟାକରଣ ଆପଣ ବୁଝୁନାହାନ୍ତି ତାହେଲେ ଭାଷାକୁ ଜାଣୁନାହାନ୍ତି। ଏଇଟା କେବଳ ମୁଁ ଆପଣଙ୍କୁ ଅନୁବାଦ କହିଦେଲି। ଆଗକୁ ବ୍ୟାକରଣ ତଥା ବ୍ୟାକରଣ ପରି ଆମେ କେମିତି ପ୍ରଶ୍ନୋତ୍ତର କରିପାରିବା, ଉଭୟ ମାନେ ପାଠର ଆଉ ବ୍ୟାକରଣର ତାକୁ ଅଭ୍ୟାସ କରିବା, ତାର ପାଇଁ ଭିଡ଼ିଓ ତିଆରି କରାହେବ। ଆପଣଙ୍କୁ ଯଦି ଭଲ ଲାଗୁଛି ଅନ୍ୟ ଭାଇ ଭଉଣୀମାନଙ୍କୁ ଦିଅନ୍ତୁ, ସେମାନେ ଏହାକୁ ଦେଖି ନିଜ ପାଠଟିକୁ ପଢ଼ିବାକୁ ବୁଝିବାକୁ ସହଜ ଅନୁଭବ କରିବେ। ଧନ୍ୟବାଦ, ନମସ୍କାର, ଓମ୍ ସୋ ନମୋ ନମଃ।